ଆମର ଟୋଟାଲ ମୟୂରଭଞ୍ଜ ପଶ୍ଚିମବଙ୍ଗାଲ ବର୍ଡ଼ରରେ 34ଟା ପଏଣ୍ଟ ଅଛନ୍ତି। ସେ ଉପରେ ଆମେ ଓଭରଅଲ୍ ପୋଲିସ ଡିପ୍ଲୋୟମେଣ୍ଟ କରୁଛି। ଏହା ଭିତରରୁ ଏଣ୍ଟ୍ରି ଏକ୍ଜିଟ୍ ଆମେ କେବଳ 2ଟା ପଏଣ୍ଟରୁ ଆଲାଉ କରୁଛି, ବାକି ପଏଣ୍ଟରୁ ଏ ପଏଣ୍ଟରେ ଆମେ ଡାଇଭର୍ଟ କରୁଛି। ତୁମର ଯେ ଚକସୁଲିଆପଦା ଆଉ ହାତୀବାରି ଅଛି, ତାଙ୍କରୁ ଆମେ ଏଣ୍ଟ୍ରି ଏକ୍ଜିଟ୍ ଆଲାଉଡ଼୍ ଅଛି, ବାକି ସବୁକୁ ଆମେ ସଚେତନା କରିକି ଡାଇଭର୍ଟ କରିକି ଏଠି ଆଣୁଛି। ଏବେ ଆମେ ଅଲରେଡ଼ି 6 ପ୍ଲାଟୁନ୍ ପ୍ଲସ୍ର ଫୋର୍ସ ଲଗାଇ ଦେଇଛି, ଆଉ ଯେଉଁମାନେ ବି RT-PCR ରିପୋର୍ଟ ନେଗେଟିଭ୍ ଆଣୁନାହାନ୍ତି ତାଙ୍କୁ 14 ଦିନ କମ୍ପଲସରି ଇନଷ୍ଟିଟ୍ୟୁସନାଲ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ପଡ଼ିବ। ଆମର ଯେ ପାଦ ଚଲା ତନିଖି ଫାଟ କେନ୍ଦ୍ର ଗୁଡ଼ା ବନ୍ଦ କରିଦିଆଯାଇଛି ବାଉଁଶ ବାନ୍ଧିକି, ଏବଂ ସେଠି ହୋମଗାର୍ଡ଼କୁ ଯୋଗା ହୋଇଛି, ପୋଲିସକୁ ଯୋଗା ହୋଇଛି, କିନ୍ତୁ ହାତୀବାରି ଦେଇ ଦେଉ ଯେଉଁଟା ଆସୁଛନ୍ତି ସଡ଼କ ପଥରେ ଆମ ବ୍ଲକରେ ଯେଉଁଗୁଡ଼ା ରହିବେ ସେଗୁଡ଼ା ଆମ TMC ପଠାଇ ଦିଆଯିବ, ଅଲଗା ଗୁଡ଼ାକ RTO ସେ କନ୍ସର୍ଣ୍ଣ RTOକୁ ଜଣାଇଦେବେ ସେଠି TMC ରଖିବା ପାଇଁ। ଆମର 4ଟି ଜାଗାରେ ବନ୍ଦ କରିଦିଆଯାଇଛି, ଏବଂ ହାତୀବାରିଟା ଖୋଲା ହେଇଛି କାରଣ ସେଠି କମର୍ସିଆଲ ଟ୍ରାନ୍ସପୋର୍ଟେସନ୍ ହେଉଛି, ଗୁଡ଼ସ ଆସୁଛୁ ଆଳୁ ଆସୁଛୁ, ତେଣୁ ସେଇଟା ଖୋଲା ହେଇଛି। ସେଇଟା ବିଡ଼ିଓ ଖବର ଦେବେ କାହିଁକିନା ବିଡ଼ିଓଙ୍କୁ କୁହାଯାଇଥିଲା, ସେ ଯାଏଁ ମୋତେ ଜଣାଇ ନାହାନ୍ତି। ବହୁତ ସମ୍ଭାବନା ସୀମାନ୍ତ ଇଞ୍ଜିନିୟରିଂ କଲେ ଡିଗ୍ରୀ କଲେଜ୍ ହେବାର ସମ୍ଭାବନା ଅଛି। ବଟ୍ କାଲି ଯେଉଁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ପଶ୍ଚିମବଙ୍ଗର ଯେଉଁ ସୀମା ଜାଗା ଯେଉଁ ଆମ ଓଡ଼ିଶାକୁ ଲାଗିଛି, ଯେଉଁ ଚଲାପଥ ରାସ୍ତାଗୁଡ଼ା ଅଛି, ତାକୁ ଆମେ ବ୍ୟାରିକେଡ଼ କରୁଛୁ ଏବଂ ପୋଲିସ ପର୍ସନାଲ ଡିପ୍ଲୟ କରୁଛୁ। ଯେଉଁ ବିଶେଷ କରି ଯେଉଁଟା ହାତୀବାଡ଼ି ଯେଉଁ ଆମର ମେନ୍ ଏଣ୍ଟ୍ରି ପଏଣ୍ଟ ଅଛି, ତ ସେଠି ପୋଲିସ ଫୋର୍ସ ୟୁଟିଲାଇଜ୍ ହୋଇଛନ୍ତି ଏବଂ ରେଗୁଲେଟ୍ କରୁଛୁ। ଯେଉଁମାନେ ବିଶେଷ କରି ପଶ୍ଚିମବଙ୍ଗର ଯେଉଁ ଲେବର୍ମାନେ ଓଡ଼ିଶାରେ କାମ କରୁଥିଲେ ସେମାନେ ଇଲେକ୍ସନ୍ ପାଇଁ ଯାଇଛନ୍ତି ଭୋଟ୍ ଦେବା ପାଇଁ, ସେମାନେ ବ୍ୟାକ୍ କଲେ ଆମେ ତାଙ୍କୁ ଆଇଡେଣ୍ଟିଫାଇ କରି ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବୁ 14 ଦିନ କ୍ୱାରେଣ୍ଟାଇନ୍ରେ। ତ ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ଜାମଶୁଳା ଏବେ ଝାଡ଼ଖଣ୍ଡ ବର୍ଡ଼ର ଯେଉଁ ଜାମଶୁଳାରେ ଚେକ୍ ପଏଣ୍ଟ ହୋଇଛି, ହାତୀବାଡ଼ିରେ ଚେକ୍ ପଏଣ୍ଟ ହୋଇଛି, ଏବଂ ଯେଉଁ ଆମର ପଶ୍ଚିମବଙ୍ଗର ଯେଉଁ ସୀମାକୁ ଯେଉଁ ଚଲା ରାସ୍ତା ତିନିଟା ରାସ୍ତାରେ ବର୍ତ୍ତମାନ ପୋଲିସ ଡିପ୍ଲୋୟ କରାଯାଇଛି।